ମୋ ନାଁ ଚିନ୍ତାମଣି ରାଉତ, ଛୋଟଙ୍କି ସରପଞ୍ଚ। ଆମର ଛୋଟଙ୍କି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଚାଲିଛି। ସେଠି ଆମର ସରକାରଙ୍କର ବିଭିନ୍ନ ଯୋଜନା କେନ୍ ହିସାବରେ ଲୋକ ପାଖକେ ପହଞ୍ଚି ପାରବା, ଲୋକମାନେ ଜାଣିପାରବେ, ସଚେତନ ହେଇପାରବେ। ଆମ ଓଡ଼ିଶା ନବୀନ ଓଡ଼ିଶା ଅର୍ଥ ହେଲା, ନବୀନ ଓଡ଼ିଶାର ଅର୍ଥ ହେଲା ସବୁ ନୂଆ ନୂଆ ଜିନିଷ ଯେନ୍ତା ପ୍ରତ୍ୟେକ ପବ୍ଲିକ ପ୍ରତ୍ୟେକ ନାଗରିକ ପାଖରେ ପହଞ୍ଚି ପାରବା, ସମସ୍ତେ ସଫଳ ହେଇପାରବେ। ତାର ବିଷୟ ନେଇକରି ଆମର ସଞ୍ଚାର ମାଧ୍ୟମରେ, LCD TV ମାଧ୍ୟମରେ, ଆମର ବକ୍ତବ୍ୟ ମାଧ୍ୟମରେ ଇ ଲୋକମାନଙ୍କ ପାଖେ ପହଞ୍ଚବାର ଲାଗି, ଜାଣିବାର ଲାଗି ଇ ପ୍ରୋଗ୍ରାମଟା ଆଜି ଆୟୋଜନ କରାଯାଉଛି। ମୋ ନାଁ ଅକ୍ଷୟ କୁମାର ଭୋଏ, ଏ କାର୍ଯ୍ୟନିର୍ବାହୀ ଅଧିକାରୀ ଛୋଟଙ୍କି ଗ୍ରାମ ପଞ୍ଚାୟତ। ଏଇଟା ତ ସରକାରଙ୍କର ସଚେତନ ଶିବିର, ଓ ମୋ ସରକାର ବାବଦରେ ସରକାରଙ୍କ ନିର୍ଦ୍ଦେଶ ମୋତେ ଯେନ୍ଟା ଅର୍ଡ଼ର ଆଦେଶ ହେଇଛେ, ପ୍ରତ୍ୟେକ ପଞ୍ଚାୟତରେ ଏଇଟା ସବୁ କାର୍ଯ୍ୟକ୍ରମ ହେଉଛେ। ଓ ଆମର ଛୋଟଙ୍କି ପଞ୍ଚାୟତରେ ମଧ୍ୟ ଏବେ ସୁରୁଖୁରୁରେ ଭଲ ଭାବେ ହେଉଛେ। ସେଥିଲାଗି ପଞ୍ଚାୟତବାସୀ ତା ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ନାଁ ହେଉଛି ଗିରିଶ ଘନଶ୍ୟାମ ନାଥ ଅନୁଗୁଳ ଘର। ଆଜି ଆମେ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ସେ ଭିତରେ ଆମେ କଳାକାରମାନେ ସରକାରଙ୍କର ଯେଉଁ ସଚେତନ ବାର୍ତ୍ତା ଯେଉଁ ଅଛି, 15ଟା ଯୋଜନା ନେଇକରି ସରକାର ଯେଉଁ ଯୋଜନା ରଖିଥାନ୍, ସେ ଭିତରେ ଆମେ ଲୋକବାଦ୍ୟ ମାଧ୍ୟମରେ ଲୋକର ପାଖେ ପହଞ୍ଚାଇଥିଲୁ। ଆଉ ଯଦି ବହୁତ ବଢ଼ିଆ ଆମର ପ୍ରୋଗ୍ରାମଟା ଶୁଣିଥିଲେ ଆର୍ ଖୁସି ନେଇଥିଲେ ଲୋକ, ବହୁତ ବଢ଼ିଆ ହିସାବରେ ଯୋଜନାଟା ସରକାର ତିଆରି କରିଛନ୍। ବହୁତ ବହୁତ ବଢ଼ିଆ ଆମର କଳାକାରମାନଙ୍କର ଲାଗି ସରକାର ପଦକ୍ଷେପଟେ ନେଇଛନ୍, ଯେନ୍ଟାକି ଆମର କଳାକାରମାନେ ସହାୟତା ଭତ୍ତା ତ ପାଉଛନ୍ କଳାକାରମାନେ, କିନ୍ତୁ ସରକାର ଏନ୍ତା ବଢ଼ିଆ ଯୋଜନା କରିଛନ୍ ଯେ ଆମର ପ୍ରତ୍ୟେକ କଳାକାର ଯେତେ ବି ଆମର ଅଛନ୍, ସଂକୀର୍ତ୍ତନ ଦଲ, ସଞ୍ଚାର ସମ୍ପ୍ରଦାୟ, କରମସାନୀ, ପାଲା, ଦାସକାଠିଆ, ଗୁଡ଼କା, ଖଞ୍ଜନୀ, ଘୋଡ଼ା ନାଚ, ଯାହା ବି ଅଛି ଆମର କଳା, ସବୁ କଳାକେ ସରକାର ପଞ୍ଜୀକୃତ କରି ଦେଇକରି ଆମର ତାଙ୍କର ଯେନ୍ ଯୋଜନା ଅଛେ ସବୁଠି କଳାକାର ମାନଙ୍କୁ ଲଗେଇଛନ୍, ସେଥିର୍ଲାଗି କଳାକାର ମାନେ ବହୁତ ଖୁସି ଅଛନ୍। ମମତା ଯୋଜନା ଆରମ୍ଭ କଲେ, ମମତା ଯୋଜନା ଆରମ୍ଭ କଲେ, ମମତା ଯୋଜନା ଆରମ୍ଭ କଲେ, ମମତା ଯୋଜନା ଆରମ୍ଭ କଲେ, ମାଆ ଶିଶୁ ସୁସ୍ଥ ରହିଲେ, ମାଆ ଶିଶୁ ସୁସ୍ଥ ରହିଲେ, ମାଆ ଶିଶୁ ସୁସ୍ଥ ରହିଲେ, ମାଆ ଶିଶୁ ସୁସ୍ଥ ରହିଲେ। କେଡ଼େ ସୁନ୍ଦର ଯୋଜନାଟେ ରଖିଛନ୍ ସରକାର ଆମର ଲାଗି, ଛୁଆରୁ ନେଇକିରି ଯେତେବେଳେ ଆମର ଗର୍ଭଧାରୀ ମାତା ଗର୍ଭଧାରଣ କରିବେ, 10 ମାସ 10 ଦିନ ଗର୍ଭଧାରଣ କରିକିରି ମା ମାନେ ଗୋଟେ ଛୁଆଟେ ଜନ୍ମ କରୁଛନ୍, କେତେ କଷ୍ଟ ନେଇକିରି, ତ ତାଙ୍କ ସୁରକ୍ଷା ଲାଗି ଆଗ ଅସୁବିଧା ମାନେ ହଉଥିଲା, ହସ୍ପିଟାଲ ମାନେ ନେଇଥାଏ, କୌଣସି ପ୍ରକାର ସୁବିଧା ମାନେ ନେଇଥାଏ, କେତେ ଛୁଆ ମାନେ ମୃତ୍ୟୁବରଣ ବି କରୁଥିଲେ, ବହୁତ ଅସୁବିଧା ଭୋଗ କରୁଥିଲେ, ସେଟା ସରକାର ଆମର ଲୋକଲୋଚନ କେ ଆଣିକିରି ଏଇ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଜନାଟା ବାହାର କରିଛନ୍। ବର୍ତ୍ତମାନ ଆଜ୍ଞା ମାନେ ଆମର ପ୍ରତି ଗ୍ରାମ ପଞ୍ଚାୟତରେ, ପ୍ରତି ଗାଁ ଗହଳିରେ ଏ ଯେଉଁ ସରକାରଙ୍କର ଯେଉଁ ଯୋଜନା 15 ଗୋଟି ଯୋଜନା ଯେନ୍ ଅଛି, ଏ ସବୁ ଗାଁ ଗାଁରେ ପ୍ରଚାର ପ୍ରସାରରେ ଆମର ଏ ଲୋକକଳା ଗୀତ ମାଧ୍ୟମରେ, ସଞ୍ଚାର ମାଧ୍ୟମରେ, ସମ୍ପ୍ରଦାୟ ମାଧ୍ୟମରେ, କରମସାନୀ ମାଧ୍ୟମରେ, ସବୁ ମାଧ୍ୟମରେ ଏଇଟା ଚାଲିଛି। କାହିଁଥିରେ ଲାଗି ଆଚ୍ଛା ମମତା ଯୋଜନାର କଥା ଆସିଲା ବଲ, ଆମର ସରକାର କହିଲେ ଏକ ଯୋଜନା, ନୂଆ ମା ମମତା, ଆମର ସରକାର କହିଲେ ଏକ ଯୋଜନା, ନୂଆ ମା ମମତା, ନୂଆ ମା ମମତା, ଆମର ସରକାର କହିଲେ ଏତେ ସୁବିଧା, ନୂଆ ମା ମମତା, ନୂଆ ମା ମମତା, ଆମ ସରକାର କହିଲେ ଯୋଜନା, ନୂଆ ମା ମମତା। ମା ଯେତେବେଳେ ଗର୍ଭ ସଞ୍ଚାର ହେବା ସେତେବେଳେ କଣ କରିବେ, ଆଶା ଦିଦି ଥାନା ଅଙ୍ଗନବାଡ଼ି ଥାନା, ଆଶା ଦିଦି ଥାନା ଅଙ୍ଗନବାଡ଼ି ଥାନା, ପ୍ରତ୍ୟେକ ଗାଁରେ ଆଶା ଦିଦି ମାନେ, ଅଙ୍ଗନବାଡ଼ି ଦିଦି ମାନେ
বর্তমান আমার সিআরপি কর্মী মানে অছন, তো ইথির লাগি সরকার সমস্ত ঠাবে ঠাবে রকি দেইছন। আচ্ছা কানা করবে কানা করবে গুরু, যেতেবেলে গর্ভবাস হবা সেতেবেলে আপন মানে কানা করবে অঙ্গনবাড়ি দিদি আশা দিদির পরামর্শ করি কি আপন মানকর নাম পঞ্জিকরণ করি দিবি। আশা দিদি থানে অঙ্গনবাড়ি থানে, আশা দিদি থানে অঙ্গনবাড়ি থানে, আশা দিদি সঙ্গে অঙ্গনবাড়ি থানে, আশা দিদি থানে অঙ্গনবাড়ি থানে, মাসতরে তুহে গুরকি থানু আমা মমতা, গর্ভবাস হেলে ডাকে কর শুরু থানু পয়সা দিদেশন না আমার সরকার, যেতে বেলে আমার গর্ভধারণ করবে আমার মা মানে বেলে গর্ভধারণ ছ মাস বেলে সে 3000 টাকা দেবে, তারপরে সে যেতে বেলে প্রসব করে সারবে, যেতে বেলে সে তাকে সে ছোয়াকে তাকে কোলকে আসবা, যেতেবেলে ছোয়াকে 10 মাস হবা, তারপরে ফের 2000 টাকা দেবে। এমতা করি গেলে দুইটা কিস্তি রে আমার ওড়িশা সরকার 5000 টাকা দৌছেন আমার মা মানকে। তো বাবু যেতেবেলে মা মানে পঞ্জীকৃত হয়ে যাবে অঙ্গনবাড়ি, আচ্ছা কানা করবে জানছো কানা করবে কি এমএম দিদি আসি টিটি সুজা দেবে মাস পক্ষ সে জানিলে, মাস পক্ষ সে জানিলে এমএম দিদি আসি টিটি সুজা দেবে মাস পক্ষ সে জানিলে, মাস পক্ষ সে জানিলে 5000 টাকা পয়সা পাইবো ছুয়া পিলার মা হেলে, ছুয়া পিলার মা হেলে 5000 টাকা পয়সা পাইবো ছুয়া পিলা মা হেলে, ছুয়া পিলা মা হেলে প্রসব সময়ে ভালো করি দেলে, প্রসব সময়ে ভালো করি দেলে, প্রসব সময়ে ভালো করি দেলে, প্রসব সময়ে ভালো করি দেলে এম্বুলেন্স গাড়ি তো চড়ি যাই থানু আমা মমতা, চালু হয় ওতা